ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ମୋର ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ଯୀଶୁ ଶାନ୍ତି। ଆସନ୍ତୁ ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଦେଖିବା, ଯାହାରି ଫଳରେ ଲୋକମାନେ ଅନ୍ଧକାରମୟରେ ଅଛନ୍ତି ଏବଂ କେଉଁ ପ୍ରକାର ଅନ୍ଧକାରମୟରେ ଶୈତାନ କେଉଁ ପ୍ରକାର ବାନ୍ଧି ଅଛି। ଏଥି ନିମନ୍ତେ ଏହି ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରିକି ଏମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୁଁ ଅନୁରୋଧ କରୁଅଛି। ଏବଂ ଏମାନେ ଯେପରିକି ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଜୀବନ୍ତମୟ ପରମେଶ୍ୱରକୁ ଜାଣିପାରିବେ, ଏଥି ନିମନ୍ତେ ସମସ୍ତେ ଦୟାପୂର୍ବକ ଭିଡ଼ିଓଟାକୁ ଦେଖିକି ପ୍ରାର୍ଥନା କରନ୍ତୁ, ଯେପରିକି ବଦଳି ପାରିବେ, ମନ ପରିବର୍ତ୍ତନ ପ୍ରକୃତରେ କରିପାରିବେ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିପାରିବେ। ଏଥି ନିମନ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ, ମୋର ବିନତି କରୁଅଛି। ଦୟାକରିକି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜିଜେସ୍ ନ୍ୟୁଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୟା ହେତୁ ମୁଁ ଏହି ପ୍ରକାର ଭିଡ଼ିଓ ଯାକ ବନେଇକି ଆପଣମାନଙ୍କ ନିକଟକୁ ମୁଁ ଅପଲୋଡ଼ କରିପାରିବି। ଏଥି ନିମନ୍ତେ ସପୋର୍ଟ କରନ୍ତୁ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ଼।